ଭୁବନେଶ୍ୱରର ଆର୍ସିଏମ୍ ମନ୍ଦିର ପରିସରରେ ଉପାସିତ ହେଉଥିବା ମା' ବୈଷ୍ଣବୀ ଦେବୀଙ୍କର ନବରାତ୍ର ପୂଜା ଓ ଷୋଡ଼ଶ ଉପଚାର ପୂଜା ସହିତ ହନୁମାନ ଜୟନ୍ତୀ ପାଳନ କରାଯାଇଥିଲା। ଏହି ନବରାତ୍ର ପୂଜାରେ ମା'ଙ୍କୁ ନୂତନ ବେଶ ମଣ୍ଡିତ କରାଯାଇଥିଲା। ଏହା ସହିତ ଏକ ହୋମଯଜ୍ଞ ମଧ୍ୟ ଆୟୋଜନ କରାଯାଇଥିଲା। ସେହିପରି ବ୍ରାହ୍ମଣ ପଣ୍ଡିତମାନେ ମା' ବିମଳାଙ୍କୁ ମଧ୍ୟ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରିଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ମା'ଙ୍କ ପୀଠରେ ଭଜନ କୀର୍ତ୍ତନର ଆୟୋଜନ କରାଯାଇଥିଲା। ଏହାପରେ ରାତ୍ରରେ ଆଳତୀ ସମ୍ପାଦିତ ହୋଇଥିଲା। ଜଗନ୍ନାଥ ମନ୍ଦିରରେ ଏ ବର୍ଷ ନୂଆକରି ବୈଷ୍ଣବ ଦେବୀଙ୍କ ମନ୍ଦିର ସ୍ଥାପନ କରିଛୁ ଏବଂ ପ୍ରଥମ ନବରାତ୍ରି ସେଠୁ ଆମେ ନବରାତ୍ରି ବି ପାଳନ କରିଛୁ ଏବଂ ପ୍ରତ୍ୟେକ ବର୍ଷ ଯାହା ଯାହା ପାଳନ ହୁଏ ସେଥିରେ ନିଶ୍ଚିତ ଭାବରେ ଭଲ ଭାବରେ ଆମେ କରିବା। ଏ ବର୍ଷ ନବରାତ୍ରି ପାଳନଟା ବହୁତ ଭଲ ଭାବରେ ଚାଲିଛି। ଏ ଅବସରରେ ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀ ପଡ଼ୁଥିବାରୁ ହନୁମାନ ଚାଳିଶା ଓ ଭାଗବତ ପାଠ କରାଯାଇଥିଲା। ଭଜନ ସଂକୀର୍ତ୍ତନରେ ପୀଠ ମୁଖରିତ ହୋଇ ଉଠିଥିଲା। ବ୍ରାହ୍ମଣ ପଣ୍ଡିତମାନେ ଏହି ନଅ ଦିନ ପାଇଁ ମନ୍ଦିରରେ ମା' ବୈଷ୍ଣବୀ ଦେବୀ, ମା' ବିମଳା, ମହାବୀର ହନୁମାନଙ୍କୁ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରିଥିଲେ। ଭକ୍ତମାନଙ୍କ ପାଇଁ ଏଠାରେ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ମନ୍ଦିରର ପ୍ରତିଷ୍ଠାତା ଶ୍ରୀ ପ୍ରବୀର କୁମାର ପାଲଙ୍କ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ରଞ୍ଜନ କୁମାର ମହାନ୍ତି ଓ ସେବାୟତମାନେ। ବୈଷ୍ଣଦେବୀଙ୍କର ନବଦିନାତ୍ମକ ନବରାତ୍ରି ପୂଜା ଚାଲିଛି। ଆଜି ହେଉଛି ପଞ୍ଚମ ଦିବସ। ଏହି ପଞ୍ଚମ ଦିବସରେ ଯେପରି ଏହି ବର୍ଷ ନୂତନ ସ୍ଥାପନ ହୋଇଛି ଆମର ବୈଷ୍ଣଦେବୀଙ୍କର। ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପଠାରେ ଚିନ୍ତା ଓ ଚେତନା ଅନୁଷ୍ଠାନର 46ତମ ବୈଶାଖୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 46 ବର୍ଷ ଧରି ଏହି ଅନୁଷ୍ଠାନ ଓଡ଼ିଆ ନବବର୍ଷ ଉତ୍ସବ ପାଳନ ଓ ଶ୍ରୀଜଗନ୍ନାଥଙ୍କ ମହିମା କୀର୍ତ୍ତନ କରିଆସୁଛି। ଓଡ଼ିଆ ନବବର୍ଷ ପାଳିବା ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଏଠାକୁ ନିମନ୍ତ୍ରିତ କରାଯାଇଥିଲା। ପାରମ୍ପରିକ ନୃତ୍ୟ ଗୀତରେ ରବୀନ୍ଦ୍ର ମଣ୍ଡପ ମୁଖରିତ ହୋଇ ଉଠିଥିଲା। ପ୍ରଥମରୁ ଶ୍ରୀଜଗନ୍ନାଥଙ୍କ ପହଣ୍ଡି କରି ପ୍ରଭୁଙ୍କୁ ଆସ୍ଥାନରେ ବସାଇ ମହାଆଳତୀ କରାଯାଇଥିଲା। ମାହାରି ନୃତ୍ୟରେ ବିଶିଷ୍ଟ ବ୍ୟକ୍ତିଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ପରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମେ ଚିତ୍ତାକର୍ଷକ ନୃତ୍ୟରେ ଦର୍ଶକମାନେ ଭାବବିହ୍ୱଳ ହୋଇ ଉଠିଥିଲେ। ସେହିପରି ଦେବୀ ବନ୍ଦନା ନୃତ୍ୟରେ ଓଡ଼ିଶୀ ନୃତ୍ୟାଙ୍ଗନାମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ। ଗୋଟିପୁଅ ନୃତ୍ୟ ଓ ଆଦିବାସୀ ନୃତ୍ୟ ଆଦି ମଧ୍ୟ ସୁନ୍ଦର ଭାବରେ ଏଠାରେ ପରିବେଷଣ କରାଯାଇଥିଲା। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।